ଛୁଆମାନଙ୍କର ଡେଲି ରୁଟିନ୍ ଆପଣମାନେ କ'ଣ ଜାଣିଛନ୍ତି? ସକାଳୁ ଉଠିଲେ ୟା ଛୁଆର ଡାଇପର୍ ଚେଞ୍ଜ କରିବା, ତାକୁ ଘଷି ଦେବା, ତା ଜିଭ ପୋଛିବା, ତାକୁ ମେଡ଼ିସିନ୍ ଦେବା, ତାକୁ ତେଲ ମାରିବା। ତୁ ପଛେ କିଛି ସଜବାଜ ନ ହେ, ତା କାମଟା ଆଗେ କରିବାକୁ ହିଁ ପଡ଼ିବ। ତାପରେ ସେ ଫ୍ରେଶ୍ ଫ୍ରେଶ୍ ହେଇକି ବାହାରକୁ ବାହାରି ଯିଏ ପାରୁଥିବେ ଟେକି ନେବ। ହେଲା, ଜିଭ ପୋଛା ହେବ, ଜିଭ ପୋଛା ହେବ, ନହେଲେ ଜିଭଟାକୁ ଖାଲି କାଢ଼ିବେ। ମୋ ଗେଲୁ ଭାରି ସୁନ୍ଦୁରୀ, ତାକୁ ଯଦି ନ ଜିଭ ପୋଛିବୁ ତାହେଲେ ସିଏ ଖାଲି ସିଏ ଜିଭଟାକୁ କାଢ଼ିକି ହିଁ ଦିନମାନ ରହିବ। କ୍ଷୀର ଜମା ଖାଇବନି। ତାକୁ ଘଷି ଦେବୁ, ତାକୁ ତେଲ ମାରିଦେଲେ ତାର ବଳ ହେବ। ତାପରେ ସେ ଦୁଇ ତିନି ଜଣଙ୍କୁ ପେଲିକି ପକେଇଦେବ। ଏଇଆ ତା ସାଙ୍ଗମାନେ, ଏ ରୁଟିନ୍ ଡେଲି ହେଲା। ମାନେ ଯେତେବେଳେ ଆମେ ସ୍କୁଲରେ ପାଠ ପଢ଼ୁଥିଲୁ କିମ୍ବା କଲେଜରେ ପାଠ ପଢ଼ୁଥିଲୁ, ଆମର ଅଲଗା ରୁଟିନ୍ ଥିଲା କି ସ୍କୁଲରେ ଯେତେବେଳେ ମ୍ୟାଥ୍ ହଉ, ଆମର ସାଇନ୍ସ ହଉ କିମ୍ବା ଆମର ଏମ୍ ଏଲ୍ ଓଡ଼ିଆ ହଉ, ଯାହା ବି ହଉ, ଗୋଟେ ଦିନରେ 4ଟା ହଉ ସବଜେକ୍ଟ ଥିବ କି 6ଟା ସବଜେକ୍ଟ ଥିବ କି 5ଟା ସବଜେକ୍ଟ ଥିବ, କିନ୍ତୁ ସେ ଡେଲି ରୁଟିନ୍ ଥିଲା ନା, ଯେଉଁ ରୁଟିନ୍ ଯେଉଁ ବାରରେ ଯେଉଁ ରୁଟିନ୍। କିନ୍ତୁ ଆମର ଏଭ୍ରିଡେ ଏଭ୍ରି ବାରରେ ଆମର କ'ଣ କହନି, ଆମ ଛୁଆକୁ ମାନେ ସେଇ ଏକା ରୁଟିନ୍। ସକାଳୁ ଏକୁ ଉଠେଇବୁ, ଉଠେଇବୁ କ'ଣ, ସେ ତ ମୁଁ ଉଠି ନଥିବି ସେ ଉଠି ପଡ଼ିବ, ସେ ତ ଶୁଣୁ ହିଁ ନାହିଁ। ତାର ଡେଲି ରୁଟିନ୍ ତାକୁ ଘଷିଦେବା, ତା ଜିଭ ପୋଛିବା, ତାକୁ ନୂଆ ଡ୍ରେସ୍ ପିନ୍ଧେଇବା, ତା ଡାଇପର୍ ଚେଞ୍ଜ କରିବା, ଏକ୍ସଟ୍ରା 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 ଯାହା ସବୁ ଅଛି। ଆପଣମାନେ ଭଲ ଭାବରେ ଜାଣିଥିବେ ଯେଉଁମାନେ ମା' ହେଇସାରିଛନ୍ତି ଆଉ ମା' ହେବେ ଆଗକୁ ଯେଉଁମାନେ, ସେମାନେ ବି ଜାଣିପାରିବେ ଆଗକୁ କ'ଣ ଭଳିଆ ପରିସ୍ଥିତି ରହିଛି। ଜୟ ଜଗନ୍ନାଥ।